ନମସ୍କାର, ମୁଁ ତଫିଜୁଲ ହୋସେନ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି କବିତା। କବିତାର ଶୀର୍ଷକ ଶବ୍ଦ। ଶବ୍ଦ କିଛି ଲୁହ ଝରାଏ, ଶବ୍ଦ କିଛି ହସର ମୁକ୍ତା ଝରାଏ, ଶବ୍ଦ କିଛି ସମ୍ପର୍କକୁ ଯୋଡ଼େ, ଶବ୍ଦ କିଛି ଭାବନାକୁ ମୋଡ଼େ, ଶବ୍ଦ ସ୍ମୃତିକୁ ଜାଗ୍ରତ କରେ। ଶବ୍ଦ, ହଁ, ଶବ୍ଦ ତୁମ ସହ ସର୍ବଦା ରହେ। ଏକାନ୍ତରେ ହେଉ ବା ଭିଡ଼ରେ, ସେ ହାରେ, ସେ ଜିତେ, ସେ ସନ୍ଧି ମଧ୍ୟ କରେ। ସେ ମୁକ୍ତ, ପ୍ରଶସ୍ତ, ଉଜ୍ଜ୍ୱଳ, ଅନ୍ଧାର, ଆକାଶ, ପାତାଳ ସବୁଠି ବିରାଜମାନ କରେ। ଶବ୍ଦଟିଏ ପାଲଟି ଯାଅ। ଅନେକ ଶବ୍ଦ ଏକତ୍ରିତ ହୋଇ ବାକ୍ୟଟିଏ ପାଲଟିବେ। ଅନେକ ବାକ୍ୟ ଅଧ୍ୟାୟରେ, ଅନେକ ଅଧ୍ୟାୟର ସମଷ୍ଟି ସୁନ୍ଦର ପୁସ୍ତକରେ ରୂପାନ୍ତରିତ ହେବ। ପୁସ୍ତକଟିଏ ମଣିଷକୁ, ତାର ଭାଷାକୁ, ତାର ସମାଜକୁ, ତାର ସଭ୍ୟତାକୁ ବଞ୍ଚାଇ ରଖିବ। ନମସ୍କାର।